ସମକୁ ମୋର ଜୁହାର ଗୁଡ଼ ମର୍ଣ୍ଣିଂ କେନ୍ତା ଅଛନ୍ ସମସ୍ତେ ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ ଆଉ ଆପଣମାନଙ୍କୁ ତ ମୁଁ କହିଥିଲି ମୋର ଭାଞ୍ଜିର ରିଙ୍ଗ ସେରିମନି ଅଛି 20 ତାରିଖ ତ ତା ସପିଂ ବି ଷ୍ଟାର୍ଟ ହେଇଗଲାନ ତ ଏଇଟା ଆମେ ଫ୍ୟାନ୍ସି ଷ୍ଟୋର୍ ଆସିଛୁ ଆଉ ଏଇଟା ଯେନ୍ମାନେ ବଲାଙ୍ଗୀର ଥିବେ ସେମାନେ ତ ଜାଣିପାରିଥିବେ କି ବଲାଙ୍ଗୀର ସବୁଥିରୁ ବେଷ୍ଟ ଫ୍ୟାନ୍ସି ଷ୍ଟୋର୍ ହେଉଛେ ସ୍ୱରୂପ କଲେକ୍ସନ୍ ବହୁତ ବଢ଼ିଆ ବଢ଼ିଆ ସାମାନ ମିଲ୍ସି ତ ଚାଲୁନ ଆଜି ସେ ଦୋକାନକେ ବୁଲିକରି ଦେଖମା ଏଇଟା ଦେଖୁନ୍ ପୁରା ଦୋକାନର ଭ୍ୟୁ ଏଇଟା ଆଗରୁ ସାନ ଦୋକାନ ଥିଲା ଏବେ ବହୁତ ବଡ଼ ଦୋକାନ କରିଦେଲେନ ଆଉ ଆଗରୁ ଯେତେବେଳେ ଆମେ ଘେନି ଆସୁଥିଲୁ ତ ଗୋଟେ ଘଣ୍ଟା ଆମକୁ ପୁରା ୱେଟ୍ କରିବା ଲାଗି ପଡ଼ୁଥିଲା ଏତିକି ଭିଡ଼ ଏଇଟା ଆମେ 1:30 ବାଜିଛେ ଆସିଛୁ ସେଥିର୍ଲାଗି ଟିକେ ଭିଡ଼ କମ୍ ଅଛନ୍ ଆଉ ଆଜି ବୁଧବାର ବି ଅଛେ ନା ତ ଗୁରୁବାର ଲାଗି ବି ବେଶୀ ଭିଡ଼ ନାଇଁନ ବାକି ବହୁତ ଭିଡ଼ ରହିସନ୍ ଅଧା ଘଣ୍ଟା ଅଟକିବେ ତାପରେ ଯାଇକିରି ସାମାନ ମିଲ୍ବା ବହୁତ ବଢ଼ିଆ ବଢ଼ିଆ ସାମାନ ମିଲ୍ସି ଆଉ ବଲାଙ୍ଗୀର ତ ସବୁଥିରୁ ବେଷ୍ଟ ଦୋକାନ ଆଉ ବଲାଙ୍ଗୀର ଯେନ୍ମାନେ ଥିବେ ସେମାନେ ତ ଜାଣି ଏକା ଥିବେ ମୁଇଁ ଆଉ କାଣା କହିମି ତ ଦେଖୁନ୍ ବହୁତ ପ୍ରକାର ଭେରାଇଟି ଭେରାଇଟି ସାମାନ ମିଲ୍ସି ଇନେ ଆଉ ବହୁତ ଶସ୍ତା ବି ଲାଗ୍ସି ମୋତେ ବାକି ଦୋକାନମାନଙ୍କରନୁ ତ ଆମେ ତ ସବୁବେଳେ ଏଇ ଦୋକାନରୁ ହିଁ ସବୁ ସପିଂ କରସୁଁ ଯାହା ବି ଦରକାର ହେସି ଫ୍ୟାନ୍ସି ସାମାନ ମାନେ ତ ଏଇଟା ଇଶା ନାନୀ ଆଉ ମୁଇଁ ଆସିଛୁ ଏଇଟା ଇଶାର କେତେଟା ଜିନିଷ ଘିନବାର ଥିଲା ତ ଦେଖୁନ୍ ଦୋକାନ ସବୁ ପ୍ରକାର ସାମାନ ମିଲ୍ସି ଇନେ ଯେତେବେଳେ ନିଜର ଛୁଆମାନେ ବଡ଼ ହେଇଯାସନ୍ ତ ନିଜକେ ଘିନିବା ଲାଗି କିଛି ବି ଇଚ୍ଛା ନାଇଁ ଲାଗେ ଆଉ ଏହାଦେ ମୋର ଝିଅ ବଡ଼ ହେଲାନ ତ ମୁଇଁ ବୁଝିପାରୁଛେ ମୋର ମାଆ ବି ହେନ୍ତା କରୁଥିଲା ସେ ଟାଇମ୍ରେ ଯେତେବେଳେ ବି ଯାହା ଘିନିବା ଲାଗି କହୁଥିଲେ ସାଙ୍ଗେ ସାଙ୍ଗେ ଘିନି ଦେଉଥିଲା ସେ ଟାଇମ୍ରେ ତ ବାପାଙ୍କର କମ୍ ଦରମା ଥିଲା ଆଉ ଏବେ ଯେନ୍ ଜମାନା ହେଲାନ ତ ବହୁତ ଦରମା ବି ମିଳୁଛେ ଆଉ ଆମର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି ଥିଲା ତ ଏତିକି ପଇସା ବି ନାଇଁ ହେଉଥାଇ ଯେତେବେଳେ ବି ଯାହା ଘିନିବାର ଲାଗି କୁହା ହେଉଥିଲା ସେ ଟାଇମ୍ରେ ଘିନି ଦେଉଥିଲା ନିଜ ଲାଗି ପଚକର କିଛି ବି ନି ଘିନି ଗୋଟେ ଜିନିଷଟି ମୋର ବହୁତ ମନେ ପଡ଼ୁଛି ଆଜି ବି ତ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ପ୍ଲସ୍ ଟୁରେ ତ ସେତେବେଳେ ଆମର ଓମେନ୍ସ କଲେଜରେ ଚାଟ୍ ମିଳୁଥିଲା ସେ ଟାଇମ୍ରେ 3 ଟଙ୍କା କି 4 ଟଙ୍କା ଥିଲା ବୋଧେ ତ ଦିନେ କାଣା ହେଲା କି ଚେଞ୍ଜ ଏକା ନି ଥାଏ ବିଲକୁଲ ପଇସା ତ ମୋର ମା ସେ ଟାଇମ୍ରେ 120 ମୋତେ ଦେଇଥିଲା ଆଉ ଯାହା ଚାଟ୍ ଖାଇବୁ ଆଉ ଯାହା ପଇସା ଥିବା ଫେରେଇ ଆଣିବୁ ବୋଲିକି ବୋଲେ ସେ ଜିନିଷଟା ଆମେ କେବେ ବି ଭୁଲି ନି ପାରେ ଆଉ ମାଆ ତ ମା ଏକା ମାଆର ଜାଗା କେବେ କେହି ବି ନେଇନି ପାର ମୋତେ ବହୁତ ସୋର ପଡ଼ିବ ସେ ଜିନିଷଟି ଏଇଟା କାଣା କାଣା ମାନେ ଘିନୁଛେ ଯେ କେହି ଜାନେ କେନ୍ତାଟ ସେ କନସିଲର କେନ୍ତାଟ ସେ ପ୍ରାଇମର ଆମର ଜମାନରେ ତ କିଛି ବି ନାଇଁ ଥାଏ ଆମର ଫାଉଣ୍ଡେସନ ଆଉ ଫେସ୍ ପାଉଡ଼ର ଟିକେ ହେଇଗଲା ବେଲେ ବହୁତ ଥାଏ ଆଜିକାଲି ତ ବହୁତ ଜମାନା ଆଗକେ ଗଲାନ ତ ଯେତିକି ଜିନିଷ ମିଳୁଛେ ଯେ ତା ହିସାବ ନେଇନ ଦେଖୁନ୍ କାନଟା ମାନେ ବି ମସ୍ତ ମସ୍ତଟା ମାନେ ଏଇନେ ମିଳୁଛି ଆଉ ଚୁଡ଼ି ଦେଖୁନ୍ ଆଉ ଯେନ୍ମାନେ ବିହା ହେବାକେ ଯାଉଛନ୍ ତ ସେମାନଙ୍କର ସବୁ ସାମାନ ଇନେ ଆଭେଲେବଲ୍ ଥିବା ବହୁତ ବଢ଼ିଆ ସାମାନ ମିଳୁଛି ମୋତେ ତ ବହୁତ ଭଲ ଲାଗ୍ସି ଏ ଦୋକାନର ସବୁ ସାମାନ ବି ଏଇଟା ଦେଖୁନ୍ ଆଇ ସ୍ୟାଡ଼ୋ ଦେଖୁଛେ ଆଉ କେତେ ବଢ଼ିଆ ବଢ଼ିଆ ଆଇ ସ୍ୟାଡ଼ୋ ବି ମିଳୁଛି ଦେଖୁନ୍ ସାନ୍ର ପୁରା ବଡ଼ ସାଇଜ୍ ତକ ସବୁ ଇନେ ପାଇବେ ଆଉ ଏଇଟା ନେଲ୍ ପଲିସ୍ର ସବୁ ଭେରାଇଟି ମାନେ ଛୋଟଟା ନେ ତ ଆଜି ଆମେ ଫେର୍ ଇଟା ସବୁ ସାମାନ ପତ୍ର ଘିନି ସାରିଲା ପରେ ଖାଇମୁ ଆଉ ତାପରେ ଫେର୍କେ ମାର୍କେଟ୍ ଯିମୁ କପଡ଼ା ଲତା ଘିନିବାର ଅଛି କାଲି ଆଉ ମୋର ଲାଗି ତ ମୁଇଁ ଶାଢ଼ୀ ତ ଅନଲାଇନ୍ ଅର୍ଡ଼ର କରିଦେଇଥିଲି ହେଟା ହେଟା ଏକା ପିନ୍ଧିଦେମି ନ ଆଉ ମୋତେ କିଛି ବେଶୀ ଇଣ୍ଟରେଷ୍ଟ ନାଇଁ ଲାଗେ ତ ଏଇଟା ଇସାର ଲାଗି ଲେହେଙ୍ଗା ଗୋଟେ ଘିନିବାର ଅଛି ଲେହେଙ୍ଗା ନେବା କି କାଣା ନେବା ଯେ ସେ ଦୋକାନକେ ଗଲେ ଡିସାଇଡ଼ କରବା ତ ଏଇଟା ମାନେ ସବୁ ଆଇ ସ୍ୟାଡ଼ୋ ଦେଖୁଛେ ଆଇ ଲାଇନର୍ ନେଲାନ ସେ କେନ୍ତା ସେ କନସିଲର୍ ନେଲାନ ପ୍ରାଇମର୍ ନେଲାନ ତାପରେ ଫେସ୍ ପାଉଡ଼ର ନେଲାନ ଯେନ୍ଟାକି ଆଜିକାଲି କମ୍ପାକ୍ଟ ହେଉଛନ୍ ଆଉ ଏଇଟା ଦେଖୁନ୍ ପାଞ୍ଜଲ ମାନେ ବି ବହୁତ ବଢ଼ିଆ ବଢ଼ିଆ ଟାଇମ୍ ଅଛି ବହୁତ ଭେରାଇଟି ଭେରାଇଟି ପାଞ୍ଜଲ ମାନେ ବି ଅଛେ ଯେନ୍ଟାକି ଜିନିଷ ସାନରୁ ବଡ଼ ତ ପାଇବେ ତ ଏଇଟା ସବୁ ସାମାନ ଆମର ଘିନା ବିକା ସରିଲାନ ଏତିକିଟେ ସାମାନ ଏଇଟା ଘିନିଛେ ଏଇଟା ତ ଏଇଟା ବିଲିଂ ଚାଲିଛେ କାଣା କାଣା ଘିନିଛେ ଯେ ଏଇଟା ମୁଁ ଏହାତେ ଦେଖୁଛେ ଆଉ କେନ୍ କେନ୍ ବ୍ରସ୍ ନେଇଛେ ଦେଖୁନ୍ ଆଉ ଏଇଟା ଗୋଟେ କାଣା ଯେ ମୁଁ ବିଷୟରେ ଜାଣିନି ପାରିବା କାଲି ଖାଲି ଚୁଡ଼ି ନେଇଛି କାନଟା ଗୋଟେ ନେଇଛି ମୁଁ ଦେଖୁନ୍ ଗ୍ରୀନ୍ କଲର୍ର ଯେହେତୁ ମୋର ଗ୍ରୀନ୍ କଲର୍ ଶାଢ଼ୀ ଅଛି ତ ଗ୍ରୀନ୍ କଲର୍ର ପିନ୍ଧି ବୋଲିକରି ଭାବିଛେ ଆଉ ଏ ଦୁଇଟା ଖାଲି କାନଟା ଖାଲି ମୋର ଖାଲି କାନଟା ଆଉ ଚୁଡ଼ି ଖାଲି ଘିନିଛି ବାକି ସବୁ ସାମାନ ଇଶାର ସବୁ ଏଇଟା
ଶିଖିବାର ଲାଗି ବି ଆଉ ହେଟା ବି ମିଳି ନାଇପାରେ ତ ଏଇଟା ଆମର ସପିଂ ସରିଲାନ ଆଉ ଏଇଟା ଆମେ ଯାଉଛୁ ଆଉ ଏଇଟା ଆମେ ବାହାରିଲୁ ନ ଫେର ମାର୍କେଟ ଯିବାର ଲାଗି ଆଉ ଇହାଦେ ତିନ ବାଜିଛେ ଦ୍ୱିପହରେ ଗଲେ ଟିକେ କାଣା ହେସି କି ଦୁକାନ ପୁରା ଖାଲି ଥିସି ଆଉ ଭଲ ସେ ଟିକେ ବାଛି ହେସି ବୋଲିକି ଏଇଟା ଆମେ ତିନ ବଜେ ଯାଉଛୁ ତ ଏଇଟା ଆମର ଗାଡ଼ି ବି ଆସିଲାନ ଆଉ ଏଇଟା ନାନୀ ଯାଉଛନ୍ ମୁଇଁ ଯାଉଛେ ଆଉ ଇଶା ଆଉ ଆମର ବାବୁ ଯାଉଛନ୍ ଏଇଟା ଚାରି ଲୋକ ଏଇଟା ମାର୍କେଟିଂ କରି ଯାଉଛୁ ଏଇଟାର ଲେହେଙ୍ଗା ଆଣବାର ଅଛି ଆଉ ବାବୁର ତାଙ୍କ ଡ୍ରେସ୍ ଫ୍ରେସ୍ ଚପଲ ଫପଲ କାଙ୍ଗଣା ଘିନ୍ମି ବୋଲିକି କହୁଛନ୍ ତ ଏଇଟା ଦେଖୁନ୍ ଏଇଟା ଯେନ୍ ବଲାଙ୍ଗୀର ସବୁଠୁ ବଡ଼ ଦୋକାନ ଆଉ ଇନେ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ମିଳିଛି ତ ଇନୁ ଏକା ମୁଇଁ ସବୁ ଶାଢ଼ୀ ବି ନେସି ଆଉ ସବୁ ଛୁଆମାନଙ୍କ ଡ୍ରେସ୍ ମାନେ ବି ଏଇ ଦୋକାନ ଏକା ନେସୁ ମୋତେ ଭଲ ଭଲ ଲାଗ୍ସି ସବୁ ଭଲ ଡିଜାଇନ୍ ରଖା ରହିଛି ପଇସା ଟିକେ ବେଶୀ ବାକି ଡିଜାଇନ୍ ବହୁତ ବଢ଼ିଆ ପାଇଯିବେ ତ ଏଇଟା ଆମେ ଭିତରକେ ଯାଉଛୁ ଆଉ ଦେଖୁନ୍ ଇହାଦେ ପୁରା ଖାଲି ଅଛେ ଆଉ ମୋତେ ଶାନ୍ତି ଲାଗ୍ସି ଦ୍ୱିପହରେ ଏକା ସବୁବେଳେ ତିନ ଚାର ବଜେ ଭିତରେ ଏକା ଯାଇସି ବେଶୀ ଭିଡ଼ ବି ନେଇଥାନ ଆଉ ଭଲ ଜିନିଷ ମାନେ ବି ଦେଖାସନ୍ ତ ଦେଖୁନ୍ ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ପାଇବେ ଇନେ ଆଉ ଏଇଟା କାଣା ନେମି ବୋଲିକି ଡିସାଇଡ଼ କରୁଛେ ଲେହେଙ୍ଗା ନେବା କି ଶାରଳା ନେବା ଯେ ସେଟା ଡିସାଇଡ଼ କରୁଛେ ଆଉ ଏଇଟା ଲେହେଙ୍ଗା ମାନେ ଦେଖାଉଛେ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ଅଛେ କେନ୍ତା ଭଲ ଦିଶୁଛେ ମାମା ପିନ୍ଧାନି ବେଲେ ଏତ୍କି ଡିଜାଇନ୍ କଲା ତ ବିହା ବେଲେ କାଣା କର୍ବା ଯେ ମୁଁ କିଛି ଭାବି ଭାବି ବି ନି ପାର୍ବା ଏତ୍କି ଖର୍ଚ୍ଚା କରଉଛେ ଛୁଆଟା ଦେଖୁନ୍ ଏଇଟା କେନ୍ତା ଦିଶୁଛେ ଯେ କ'ଣ ମାନେ କରିବେ ଆଉ ଏଇଟା ଗୋଟେ ମୋତେ ଭଲ ଲାଗୁଛେ ଦେଖୁନ୍ ବ୍ଲାକ୍ କଲର୍ରେ ବାକି ସେ ତ ସିମ୍ପଲ୍ଟା ଭଲ ଲାଗୁଛି ବି କହୁଛେ ତ ଆଉ ବି ଦେଖ୍ମା ଯଦି ଯେନ୍ଟା ଭଲ ଲାଗ୍ବା ସେଟା ପସନ୍ଦ କରିକି ନେମା ଆଗରୁ ଟିକେ ସାନ ଦୋକାନ ଥିଲା ଏବେ ବହୁତ ବଡ଼ ଦୋକାନ ଦେଇଦେଲେ ନ ଏଇଟା ଚାରି ପାଞ୍ଚ ମାସ ହେଉଛେ ଆଉ ସମଲେଇ ମନ୍ଦିର ପୁରାପୁରି ସାମ୍ନାରେ ଦୋକାନ ଅଛେ ଯଦି ଆପଣମାନେ ବଲାଙ୍ଗୀର ହେଇଥିବେ ତ ଜାଣିଥିବେ ତ ଏଇଟା ଇହାଦେ ଆୟୁଷର ଲାଗି ଘିନା ବିକା ହେବା ତ ଏଇଟା ଉପର ଫ୍ଲୋରେ ଆଉ ଇନେ ପିଲାମାନଙ୍କଟା ଖାଲି ମିଲ୍ସି ତ ଏଇଟା ସେ ହୁଡ଼ି ନେଉଛନ୍ କେନ୍ତାଟା ସେ ହୁଡ଼ି ଯେ ତାଙ୍କର ମା ରେଡ୍ କଲର୍ର ନେଇ ବୋଲଛନ୍ ବାକି ଗ୍ରୀନ୍ କଲର୍ ବାଛିଛନ୍ ତ ଏଇଟା ଆମେ ଉପରେ ବି ଘିନି ସାରିଲୁନ ଏଇଟା ଆମେ ତଲ୍କେ ଯିମୁ ଇହାଦେ ଆଉ ତଲ୍କେ ତାର ଲେହେଙ୍ଗା ପସନ୍ଦ ନାଇଁ ହେବାର ତାଲି ତ ଗୋଟେ ଦୁଇଟା ଲେହେଙ୍ଗା ଦେଖ୍ମୁ ତାପରେ ଫେରଗା କେନ୍ଟା ନେମୁ ଯେ ଡିସାଇଡ଼ କର୍ମୁ ଏଇଟା ମୋର ଶାଢ଼ୀ ଗୋଟେ ବି ମୋତେ ପସନ୍ଦ ଲାଗ୍ଲା ସେଟା ଶାଢ଼ୀ ଗୋଟେ ବି ମୁଇଁ ଆଣି ପକାଲି ଦେଖିଲି ଯେ ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି ସେଟା ବ୍ଲାଉଜ୍ ସିଲାବା ଲାଗି ଦେଇଦେଲି ନ ଏଇଟା ଦେଖୁନ୍ ଘାଗରା ପିନ୍ଧୁଛେ ଲାଜ ହେଲା ଯେ ଫେର ମାସ୍କ ପିନ୍ଧିଦେଲା ଆଉ କେତେ ବହୁତ ବଡ଼ ଦିଶୁଛେ ଦେଖିକି କଣ୍ଟା ଲାଗିଲା କି ତାର ବିହାର ସପିଂ ଚାଲିଛେ ଭଳିଆ ଲାଗୁଛେ ଆଉ ବହୁତ ଡେଙ୍ଗା ହେଇଗଲାନ ଆପଣମାନେ ଭାବିବେନି କାରଣ ମୁଁ ସିକ୍ସ କ୍ଲାସ୍ ପଢ଼ୁଛେ ଏତ୍କି ଡେଙ୍ଗା ହେଲାନ ଆଉ କେତେ ହେବା ଯେ କେହି ଜାଣେ ଏଇଟା କପଡ଼ା ଲତା ସବୁ ଘିନି ସାରିଲୁ ନା ଆଉ ଏଇଟା ଆମେ ଚପଲ ଦୋକାନ ଯାଉଛୁ ଆଉ କ'ଣ ସେଣ୍ଡେଲ ନେମି ବୋଲିକରି କହୁଛେ ଆଉ ଯେଉଁ ଲେହେଙ୍ଗା ସେ ପସନ୍ଦ କଲା ସେଟା ମୁଇଁ ଭିଡ଼ିଓ ବନେଇନି ପାରିଲି ଫାସରି ଦେଲି ତ ସେଟା ବ୍ଲାଉଜ୍ ସିଲାବା ଲାଗି ଦିଆ ହେଇଛି ଆଉ ସେଟା ଆସିଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି ତ ଏଇଟା ଚପଲ ମାନେ ଦୁଇ ଲୋକ ବାଛୁଛ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଡିଜାଇନ୍ର ଚପଲ ଅଛି ଏଇଟା ଇତାକେ ଦେଖିଲେ ମୋର କଲେଜ ଟାଇମ୍ ମୋତେ ସୋର ପଡ଼ିଯାଇଛି ମୁଁ ବି ଏନ୍ତା ଘିନିଥିଲି ବହୁତ ଜିନିଷ ମୋତେ ବି ଏନ୍ତା ଘିନା ବିକା କରିବା ଲାଗି ବହୁତ ବଢ଼ିଆ ଲାଗେ ଏବେ କିଛି ଇଚ୍ଛା ବି ନାଇଁ ଲାଗ୍ବାର ନ ଆଉ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଡିଜାଇନ୍ର ଚପଲ ମାନେ ଅଛେ କେନ୍ଟା ନେବା ବୋଲିକି ଡିସାଇଡ଼ କରିନି କର୍ବାର ଆଉ ଏଇଟା ପସନ୍ଦ କରୁଛି ନେବା ବୋଲିକିରି ଆଉ ଏଇଟା ଭଲ ବି ଦିଶୁଛେ ଟିକେ ସାଇନିଂ ଆସୁଛେ ଯେ
ଆଜିର ବ୍ଲଗ୍ ମୁଇଁ ଇନେ ରଖୁଛେ, ଆଉ ବାକି ସୁଟିଂ କରିବାଟା ମୁଇଁ ପାଶରେ ଦେସି, ବେଶୀ ସୋର୍ ବି ନାଇଁ ପଡ଼େ, ଆଉ ସବୁଆଡ଼େ ସୁଟିଂ କରିବାଟା ବି ପସିବୁଲ୍ ନିସେ। ତ ଆଜିର ବ୍ଲଗ୍ ମୁଇଁ ଇନେ ରଖୁଛେ, ଯଦି ଭଲ ଲାଗିଲା ବେଲେ ଲାଇକ୍ ଗୁଟେ କରିବେ, ସେୟାର କରିବେ, ଆଉ ଯଦି ପହଲା ହିଁ ଦେଖୁଛନ୍ ତାହେଲେ ମୋର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ରହିଲି, ଫେରକେ ଦେଖା ହେବ ଆର ଗୋଟେ ନୂଆ ଭିଡ଼ିଓରେ। ଜୁହାର।